ଅକ୍ଷୟ ତୃତୀୟା ଆମ ଓଡ଼ିଆ ଜାତି, ସ୍ପେଶାଲି ପୁରୀ ଜିଲ୍ଲାରେ ଗୋଟେ ବଡ଼ ପର୍ବ। ଆଜି ଅକ୍ଷିମୁଠି ଅନୁକୂଳ ହୁଏ। ସକାଳୁ ସବୁ ଚାଷୀ ପରିବାର ନିଜର ମାନେ ଜମିରେ ଧାନ ବୁଣି ଆଜି ଶୁଭ ଅନୁକୂଳ କରନ୍ତି। ଆଜି ରଥ କାଠ ବି ଅନୁକୂଳ ହୁଏ ମହାପ୍ରଭୁଙ୍କର। ତେଣୁ ଇଏ ଗୋଟେ ଆଜିର ଦିନରେ ବି ଆପଣ କିଏ ଘର ଶୁଭ ଦେଉଛି, କିଏ ଦୋକାନ ଘର ନୂଆ କରୁଛି, ତ ବିଭିନ୍ନ ପ୍ରକାର ନୂଆ ନୂଆ ଜିନିଷ ସବୁ ଆଜି ଶୁଭାରମ୍ଭ ହୋଇଥାଏ। ତେଣୁକରି ଇଏ ଗୋଟେ ପବିତ୍ର ଦିନ। ଆମେ ସମସ୍ତେ ଆମର କାର୍ଯ୍ୟକର୍ତ୍ତାମାନେ ଆଜି ଏ ଦିନକୁ ପାଳନ କରିବା ପାଇଁ ସବୁ ଆଜି ଖେଲଉ ଛକଠାରେ ଏକତ୍ରିତ ହେଇଛୁ। ଯଦି ଭଲରେ କହିବି, ତାହେଲେ ଚାଷୀ ଭାଇମାନେ ବାରମ୍ବାର ଲାଗି ରୁହନ୍ତୁ, ଆଉ ଯଦି ଖରାପରେ କହିବି, ତାହେଲେ ସରକାରଙ୍କର ଚାଷୀଙ୍କ ପ୍ରତି ଦୃଷ୍ଟିହୀନ ନୀତି କାହିଁକି, ସେ କଥା ଭଗବାନ ହିଁ କହିପାରିବେ। ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସମସ୍ତଙ୍କୁ ଅଭିନନ୍ଦନ। ଆଜି ହେଉଛି କୃଷକ ଦିବସ, କୃଷକମାନଙ୍କର ଆଦି ପର୍ବ। ଏଇଠାରୁ ହିଁ କୃଷକ ସଚେତନ ହୁଅନ୍ତି ଏବଂ ତାଙ୍କର ଅନୁକୂଳ ପର୍ବ ଆଜି ଆରମ୍ଭ ହୋଇଥାଏ ଏବଂ ସେ କିଭଳି ଭାବରେ ବିହନ ବିଶୋଧନ କରି ଆଉ ରଜ ପରେ ଭୂମି ରଜସ୍ଥଳା ହୋଇସାରିଲା ପରେ ତାକୁ ପ୍ରଣିପାତ କରି, ବସୁଧା ମାଆକୁ ପ୍ରଣିପାତ କରି ତା'ର କୃଷକର କୃଷି କାର୍ଯ୍ୟ ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହୋଇଥାଏ। ଏହି ଅବସରରେ ଆଜି ଏକ ଅନୁକୂଳ ବା ପବିତ୍ର ଦିନ। ଆଜି ଶ୍ରୀ ଜଗନ୍ନାଥଙ୍କର ରଥ ଅନୁକୂଳ ମହାନ ପର୍ବ ଏବଂ ଆଜି ଚଳନ୍ତି ପ୍ରତିମା ମଦନ ମୋହନଙ୍କର ଚନ୍ଦନ ଯାତ୍ରା ପର୍ବ ଆରମ୍ଭ। ତେଣୁ ଏହି ଅବସରରେ ଆଜି ଖେଲୌରି ପଞ୍ଚାୟତ ସନ୍ନିକଟ ଆଜି ରାଧାମୋହନ ଓଡ଼ିଆ ଘରର ପାରମ୍ପରିକ ଅକ୍ଷୟ ତୃତୀୟା ଅକ୍ଷିମୁଠି ଅନୁକୂଳ ଆଜି ଏଇଠାରେ କରୁଥିଲେ। ତେଣୁ ସେଥିରେ ଏ ଅଞ୍ଚଳର ଅନେକ କୃଷକ ବନ୍ଧୁ, ଯୁବସାଥୀ, କୃଷକ ଭାଇମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ଉତ୍ସାହିତ କରିଥିଲେ ଆଗାମୀ ଦିନରେ କିଭଳି ଭାବରେ ତାଙ୍କର ଜଣେ କୃଷକ ନେତା ଭାବରେ ଏ 2024 ରଣାଙ୍ଗ ନିର୍ବାଚନ ରଣାଙ୍ଗନରେ ମହାପର୍ବରେ ସେ ନିଜକୁ ସାମିଲ କରିଛନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀ ହିସାବରେ କେଟିଲ ଚିହ୍ନରେ ତାଙ୍କ ଚିହ୍ନ କେଟିଲ ଚିହ୍ନ, ସେଇଥିରେ କେଟିଲ ଚିହ୍ନରେ ସମସ୍ତେ ଭୋଟ ଦେଇ ଏ ଡେଲାଙ୍ଗ ପିପିଲି ଅଞ୍ଚଳ ଜଣେ କୃଷକ ନେତାକୁ ଜିତେଇବା ପାଇଁ ଏ ଆଜି ଏ ଅକ୍ଷୟ ତୃତୀୟା ଅବସରରେ ମୁଁ ସମସ୍ତଙ୍କୁ ଏଇ ନିବେଦନ କରୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଉତ୍କଳ ଜନନୀ।